हाय गाइस ମୁଁ କୁଆଡେ ଶୁଣିଲି ଏ ମଣିଷ ଗୁଡା କାଳେ ବ୍ଲଗ କରି କାଲି ନୋଟ ଗୁଡା ଛାପି ପକଉଛନ୍ତି ତ ସକାଳୁ ସକାଳୁ ମୁଁ ବି କ୍ୟାମେରା ଫ୍ୟାମେରା କାନ୍ଧରେ ପକେଇ ରେଡି ହେଇ ଚାଲି ଆସିଲି ବ୍ଲଗ କରିବାକୁ। ତ ଆଜି ମୋର ହଉଛି ଫାର୍ଷ୍ଟ ଡେ ବ୍ଲଗ। ତ ଇଏ ବାଳ ଇଏ କୁଆଡେ ପଳେଇଲି ହଜିଗଲି ନା କଣ ଏପଟ ପାହାଡ ଆଉ କିଛି ରାସ୍ତା ଫାସ୍ତା ଦେଖୁନ ହଜିଗଲି ନା ମ ବାଳ ମୁଁ କଣ ମଣିଷ ହେଇଛି ନା କଣ ହଜିଛି ମୁଁ ମାଙ୍କଡଟା ଏ ଗଛରୁ ସେ ଗଛ ଡେଇଁ ପଡିବି ହଜିବି ମୁଁ। ଇଲୋ ହଉଲୋ ଏଠି ଗୋଟେ ବାଘ ନା କଣ ଏଟା ହରିଣ ଛୁଆଟେ ମୁଁ ଭାବିଲି ବାଘ ପଳେଇ ଆଇଲା ନା କଣ ଡରିକି ନା ଧନ୍ୟବାଦ। ମାଙ୍କଡ ଖାଲି କଦଳୀ ଖାଇବ ହରିଣ ଆଉ କଣ କଦଳୀ ଖାଇବ ନା କଣ ସାଙ୍ଗ ହେଇକି କଦଳୀ ଖଣ୍ଡେ ଲେଖା ଖାଇବା। ତ ଟ୍ରେକ କରିବାକୁ ଆସିଛନ୍ତି ସାଙ୍ଗସାଥି ହେଇକି ବୁଲିବା ଆମେ କଣ ମଣିଷ ଭଳିଆ ହେଇଛନ୍ତି ନା କଣ ଖାଲି କାମ କାମ ବାହାନା ମାରିବାକୁ କୁଆଡେ ଯାଇପାରିବାନି। ଆମର କିଛି ନାହିଁ ମନ ଇଚ୍ଛା ବୁଲିବା ବ୍ଲଗ ଫ୍ଲଗ ବନେଇବା। ଏଠି ସବୁ କଣ ଗୋଟେ ଲେଖା ହେଇଛି IINM ଇଏ ଇଂଲିଶ ଫିଂଲିଶ ଲେଖିବ ଓଡିଆରେ ଲେଖିବା କଥା ନା ପଢି ହଉନି ଛାଡ। ଫାଇନାଲି ଆସି ମୁଁ ମଞ୍ଜିରେ ପହଞ୍ଚିଗଲି ଚନ୍ଦ୍ରଶିଳା ତ ଭିଉ ଦେଖିପାରୁଥିବେ କେମିତି ହେଇଛି। ତମେ ସେଇ ମୋବାଇଲରେ ଦେଖ କାହିଁକି ତମେ ଆସିପାରିବନି ଲକି ଛଡା ଦଳ ତମେ ଏଠିକି ଆସିପାରିବନି। ତମେ ମୋବାଇଲରେ ଦେଖ ତମେ ତ ଖାଲି କାମ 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 ହେଲେ ତମେ ବୁଲିବ କଣ। ତ ଏଇ ଆଜି ଆମର ପ୍ରଥମ ବ୍ଲଗ ଶେଷ ହେଲା। ତ ଏବେ ତମର ବ୍ଲଗ କଣ୍ଟିନ୍ୟୁ ରହିବ ପୁଣି ନେକ୍ସଟ ବ୍ଲଗରେ ଦେଖାହବ ଆଉ ଜୟ ହିନ୍ଦ।